କେତେ ହାତୀ ଦବଡୁଛି ये वाला फटे पकड़ ହାତୀ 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 ଦେଖ ହାତୀ ଦେଖ କେତେ ହାତୀ ଏଇନା ପଳେଇବା ଛୁଆଟା ଯେମିତି ହେଲେ ଗଲେ ମାନେ ଯାଉନି ଯାଉନି ହାଡେ ଯାଉନି ସବୁ ଗୋଟେ ହୁରି କରୁଛନ୍ତି ଛୁଆ ହାତୀ ଦେଖ ହାତୀ ଦୌଡ଼ି ଦୌଡ଼ି ତଡ଼ି ତୁଳା କରିବ ଯାଆନି ହେଇଟା କିଏ ଜଣ ଅଛି ତ ଏଠି এটা কোটি দেখি পড়লে আমার 5 রকম সাইড সাইড পড়লে হ্যাঁ এটা ঝাড়া যায় পড়ে চাইলে দিবে রুজে সিয়া এরা সাইড অনেক মানে সিধা মুহিଛନ୍ତି ଆଉ পলাশ হইরা এরা তিনটা ওই পলাশ পলাশ ସେଇଟା ଲୋକ ଗୋଟେ ଅଛି ସେଠି ଛୁଆଟା ଥିଲା ଏମାନେ ଜଗୁଥିଲେ ଏଟାକୁ ଗଲା ସେଇଟାକୁ ଧର ସେଇଟା ଆଗରେ ଜଣ ଅଛି ଓଟ ଅଛି ଗୋଟେ ଆଗରେ ଛୁଆ ଧରିକି ସେମାନେ ହେଲା ଏଇ ଛୁଆଟା ଦୁଇଟା ଯାଇପାରିଲାନି ବୋଲି ଦୁଇଟା ରହିଲା ଆଗରେ ଅଛି ପରା ଜଣେ ଏଇ ବାଟେ ହଁ ସେଇ ବାଟେ ଦବଡୁଛି କିନ୍ତୁ ये वाला फटे पकड़ से उधराटा को देखि मार दिला देखिया माने कुआरा जाउ छंती हला समान तो सही ए छोड़ा पे पछे से हां दुईटा छोरा से पळासी पछू फेर कि से माने बांधी गाणी का चला रखिबा ସେଇ କରି ଲୋକ ଯାଉଛି ସବୁ କାର ବच्चा କେତେ ଦେଖା କେତେ ଲୋକ ମହି ମାରିଦେଲେ ମହି ହାତୀ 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 ଦେଖିବା କେତେ ଲୋକ ଏଇଠି ଜଣ ଦେଖି ପାରିଲା ବୋଲେ ଏଇଠି ଗୋଟେ ଥିଲା ବୋଲି ତ ଦୌଡ଼ିକି ପଳେଇଲା ନହେଲେ ଲୋକଟା ସେଇ ଆଡେ ଆହୁରି ତା ପଛେ ପଛେ ଯାଉଛନ୍ତି ଅବସ୍ଥା କଣ ହବ କହ ଦେଖିପାରିବନି ଲୋକ ସବୁ ହାତୀ ଦେଖିବା ପାଇଁ ସକାଳୁ ସକାଳୁ ଆସିଥିଲେ ଆଜି ଏତିକି ଲୋକ ହାତୀ ଦେଖିବା ପାଇଁ ଆସିଥିଲେ
ସକାଳୁ ସକାଳୁ ହାତୀ ଦେଖିବା କେତେ ଲୋକ।